କଣ ଅସୁବିଧା ବୋଲି ସେ ବଡ଼ ବଡ଼ ଲୋକମାନେ ନାହାକ ନିଜେ ଯୋଉ ବ୍ରାହ୍ମଣ ଆସେ ହାତ ଗଣ୍ଠି ପକେଇବାକୁ ସେ ନିଜେ ବନ୍ଦ କରେ, କୁହେ ବିଦର୍ଭା ଲୋକ ହୁଳହୁଳି ପକେଇବ ନାହିଁ, ଶୁଭ ଜିନିଷ ଛୁଇଁବ ନାହିଁ। ତମ ଘରେ ଧର କା ବାହାଘର ହୁଏ କି କିଛି ହୁଏ, ତମେ ସେଥିରେ ବି ସାମିଲ ହୁଅନି? ନାଇଁ, ଆଉ ଘରେ ରହିବୁ, କିଛି ଜିନିଷ ଛୁଇଁବୁ ନାହିଁ। ଏଠି ଶାଢ଼ୀ ଫାଡ଼ି ସବୁ ଆସିବ, ସମସ୍ତେ ଦେଖିବେ ଏଇଟା ଭଲ ଶାଢ଼ୀ କି ମନ୍ଦ ଶାଢ଼ୀ, ଆମେ ଏମିତି ଅଲଗା ଛିଡ଼ା ହେଇ ଦେଖିବୁ ଆଉ ଛୁଇଁବୁ ନାହିଁ। ଦୋସ୍ତୋ, ଗାଁ ସେ ଲେକର ସହର ତକ ହର ଜଗା କୁଛ ଅନ୍ଧବିଶ୍ୱାସ କୁ ମାନତେ ହୁଏ ଲୋକ ବିଧବା ମହିଳାଓଁ କେ ସାଥ ବୁରା ସଲୁକ କରତେ ହେ ଔର ଉନକୋ ଅପଶଗୁନ ମାନତେ ହେ। और ये ज़्यादातर ग्रामीण इलाकों में देखा जाता है, जैसे कि ये महिलाएं अगर कहीं दुकान में जाते हैं तो उनको पहले कुछ देने से मना करते हैं, बस में अगर पहले चढ़े तो उनका मना किया जाता है, और कहीं शुभ काम में भी उनको शामिल नहीं किया जाता। हिंदू धर्म आगुरु परंपरा रही जाए बुझे लगे, ସେ ତାଙ୍କର ନିଜ କୌଣସି ଶୁଭ କାମରେ ବି ଯାଇପାରନ୍ତି ନାହିଁ, କୌଣସି ଶୁଭ କାମରେ ଦୋକାନ କିମ୍ବା ବସ୍ କୌଣସି ଶୁଭ କାମରେ ଆଗ ବି ଚଢ଼ନ୍ତି ନାହିଁ କି କୌଣସି ବୈନିକ କାମ କରିବାକୁ ବି ଯାଆନ୍ତି ନାହିଁ। ଆମେ ବ୍ୟବହାର କହିଥାଉ କି ଯେ ପ୍ରଥମେ ପୂର୍ବପୁରୁଷ ରହିଆସିଛି, ପ୍ରଥମେ ଗାଡ଼ିଟା ଷ୍ଟାର୍ଟ କଲା ପରେ ପୁରୁଷ ଲୋକ ହିଁ ଫାର୍ଷ୍ଟ ପାଦ ଦେଇକି ଗାଡ଼ି ଭିତରେ ପ୍ରବେଶ କରିବେ, ତାପରେ ସ୍ତ୍ରୀ ଲୋକମାନେ ଚଲନ୍ତି। ଆଉ ଯଦି ପୁରୁଷ ନଥିବେ ତାହେଲେ ଆମେ ହେଲ୍ପର୍କୁ ତାକୁ ଦେଇଦେବୁ, ସିଏ ତଳେ ଫାର୍ଷ୍ଟ ଚଢ଼ିବ, ତାପରେ अच्छा जदि गोटे स्त्री लोकर स्वामी मर जाऊ बस चढ़ले आपको प्रॉब्लम हो गए, पुरुष लोकर स्त्री मर जाऊ तो आपको चढ़ू चाहिए कि नहीं किसी प्रोब्लेम ना, पुरुष तो पुरुष पिला तो तेनाली कोई प्रोब्लेम किसी ना, पुरुष स्त्री मरीगले पुरुष चलिए स्त्री चलिए यार कारण किसी कही पार कौन बैंक एमती आम इनकम टे जोदिन स्त्री लोक चाहते इनकम पचास शहे जहाँ भी माइनस हो जब पुरुष पिला फास्ट चाहिए पचास शहे दुईश प्लस ତମକୁ କେମିତି ଲାଗେ? ଆମ ମନଟା ଟିକେ ଖରାପ ଆସେ, ଆଉ ଭଗବାନ ଆମକୁ ଏଇଆ କଲା ବୋଲି ଆମେ ଏ ଜିନିଷ ଛୁଇଁଲୁ, ମନଟା ଟିକେ ଦୁଃଖ ଆସେ। ଯୋଉ କୋଇ ମେରା ଭିଡ଼ିଓ ଦେଖ ରହେ ମେ ଆପ ଲୋଗୋ ସେ ଏହି ରିକ୍ୱେଷ୍ଟ କରୁଙ୍ଗି, ଆପ ଇସ ତରହ ସେ କୁଛ ଅନ୍ଧବିଶ୍ୱାସ କୋ ନା ମାନ କର ମହିଳାଓଁ କୋ ଅପନି ତରହ ସେ ଜିନ୍ଦଗି ଜିନେ କେ ଲିଏ ଦିଜିଏ। ଇଣ୍ଡିଆ ଅନହର୍ଡ କେ ଲିଏ ମେ ଓଡ଼ିଶା କେ କଟକ ଡିଷ୍ଟ୍ରିକ୍ଟ ସେ ସରିତା ବିଶ୍ୱାଳ।